ନଅଟା ଦେଖିଲାନି ଆପଣଙ୍କ ପାଦ ତଳେ ଖୁସି ଯାଉଛ ମୋବାଇଲ ଖୁସିରେ ଯାଉଛି ଆପଣଙ୍କ ପରି ଦେବତୁଲ୍ୟ ମଣିଷଙ୍କ ପାଖରେ ଆମ ପରି ଗରିବ ଲୋକ ତ ଇମୋସନାଲ ହେଇଯିବା ସ୍ୱାଭାବିକ। ଆରେ ତମେ ବି କଣ କହିବା କଥା କୁହ। ସେଇ କଥା ହିଁ ଭାବୁଛି କଥାଟା କେମିତି କହିବା ଆଉ କୋଉଠୁ ଆରମ୍ଭ କରିବି। ମୁଁ ଏକାନ୍ତ ତମ ସହ ବିପଦ କଥା ପାଇଁ ଅନେକ ଦିନ ଧରି ଭାବିଥିଲି ମାତ୍ର କହିପାରିନଥିଲି। ସେମିତିର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛି। ଆପଣ ପୁଣି ମୋ ସହିତ ଏକାନ୍ତରେ କି କଥା ହେବେ? ତମେ ତମ କଥା କହିଛ ତାପରେ ନାଇଁ ପ୍ରଥମେ ଆପଣ କୁହନ୍ତୁ ତାପରେ ଯାଇ ମୁଁ କହିବି। କେନ୍ତା କରାଯିବ ମୁଁ ବି ନି ଜାଣି ନା ତମେ କଣ ମତେ ଆପଣ ବୋଲି ସମ୍ବୋଧନ କରୁଥିଲ? ଖରାପ କଣ? ଏମିତିରେ ଆପଣ ମୋ ଠାରୁ ବୟସରେ ବଡ। ତା ଛଡା କଲେଜରେ ପଢୁଥିଲା ବେଳେ ଆପଣ ମୋଠୁ ଗୋଟେ ବର୍ଷ ସିନିୟର ବି ଥିଲେ। ବର୍ତ୍ତମାନ ଏ ସହର ନର୍ସିଂହୋମର ଆପଣ ଜଣେ ଓନର। ତା ଛଡା ଆଖି ଡକ୍ଟର ବି। ତେଣୁ ସମ୍ମାନ ଦୃଷ୍ଟିରୁ ଆପଣଙ୍କୁ ତ ଆପଣ ସମ୍ବୋଧନ କରିବା ମୋ ପ୍ରାପ୍ୟ। ହେଇପାରେ। ତମେ ସମ୍ବୋଧନ ଶୁଣିବାକୁ ଇଚ୍ଛା ପହଲା କରେ। ପଛେ ଏଇଟା ଆପଣ ଆଉଛ ବହୁତ ସମ୍ବୋଧନ ଲେଟ୍ରେ ଏକ ଆଉଛ ଦୂରତାର ସମ୍ପର୍କ। ଆଉ ତମେ ସମ୍ବୋଧନ ନିଜର ଲାଗେ। କିଏ କିଏ ଅଛ ଜଣା ମୁଁ ନି କଣ ପଡବା ଆପଣଙ୍କର ନିଜର? ମୋ ପାଇଁ ତମେ ମୋଠୁ ଆହୁରି ନିଜର। ବାସ୍ ଏଇ କଥା ମତେ କହିବି ଅନେକ ଦିନ ଧରି ଭାବିଥିଲି ମାତ୍ର କହିପାରିନଥିଲି। ନାଇଁ କଥାଟା ମୁଁ ଏବେ ଜାଣିବାକୁ ଚାହେଁ। କୁହନ୍ତୁ। ଇଷ୍ଟା ତ କିଏ କିଏ ଦେଖୁଛନ୍ ବାକି ଯେ କିଏ ଯେ କହିଲେ ତ କଲେଜ ଟାଇମରେ କାହିଁକି ତମ ପ୍ରତି ମୋର ଦୁର୍ବଳତା ଆସିଗଲା। ମୁଁ ତ ମନେ ମନେ ବହୁତ ଭଲ ପାଇ ବସିଲି। ମୁଁ ଖୁସିନା କହିପାରିଲିନି। ତମେ ସଂସାର କରିବାର ସ୍ୱପ୍ନ ଦେଖି ସାରିଲିନି। ମାତ୍ର ତମେ ସୁଗନ୍ଧ ସମୁଦ୍ର ମ୍ୟାରେଜ କରିସାରିବା ପରେ ସବୁ ଆଶା ମରିଗଲା। ପୁଣି କାହାକୁ ବିବାହ କଲେ? ନା ଏପର୍ଯ୍ୟନ୍ତ ବିବାହ କରିନି। କିନ୍ତୁ କାହିଁକି? ଓକେ କଣ? ଓକେ ଏକାଡେମୀ ତମ ଭଳି ଝିଅଟିକୁ ଖୋଜିକି ପାଇନି। ସାଗର ବାବୁ ଏସବୁ ପାଗଳାମି ଠିକ ନୁହେଁ। କଣ ନାହିଁ ଆପଣଙ୍କ ପାଖରେ? ଓମ୍ ରୂପ, ପ୍ରକାଶ ଗୁଣ, ଧନ, ସମ୍ପତ୍ତି କୋଉଥିରେ ଅଭାବ ଅଛି ଆପଣଙ୍କର? ରାଜାକୁ କଣ ଓ ଖଜା ଅଭାବ ହାଏ ନା ଆପଣଙ୍କୁ କନ୍ୟାର ଅଭାବ? ଆପଣ ଚାହିଁଲେ ମୋଠୁ ଆହୁରି ସୁନ୍ଦରୀ ଶିକ୍ଷିତା ଝିଅ ବିବାହ କରିପାରିବେ। ହଉ ଛାଡ଼ ସେ କଥା। ଏଡ୍ ଏବେ ତମ ପ୍ରମୋସନ କଥା କଣ? ମୋ କଥା ଆଉ କଣ କହିବି? ମୋ ଦୁର୍ଘଟଣା ବିଷୟରେ ତ ଆପଣ ସବୁ କଥା ଜାଣି ସାରିଛନ୍ତି। ତା ଛଡା ଭାଗ୍ୟ କିଏ ଦେଖିଛି? ଘରେ ଆମେ ତିନି ପ୍ରାଣୀ। ରୋଜଗାରୀ କେବଳ ଭାଇ। ଆଗକୁ ପୁଣି ଭାଇ ବାହାରେ ସଂସାର କରିବ। ହାଏ ଏମିତିରେ ବି ତ ଗୋଟେ ଅର୍ଥର ସାଙ୍ଗ ଅଭାବ ରହୁଛି। ହାଏ ଆଗକୁ ବି ଆହୁରି ଅଭାବ ରହିବ। ସେଥିପାଇଁ ମୁଁ କାହା ଉପରେ ବୋଝ ହେଇ ରହିବାକୁ ଚାହେଁନି। ତମେ କଣ କରିବ ବୋଲି ଭାବୁଛ? ଭାବୁଛି କୁଆ ଜାଡେ କିଛି ନି ଆବାର ଚାକିରି କି ଖଣ୍ଡେ କରିବି। ସେଥିପାଇଁ ଦି ତିନି ଜାଗା ଯାଇ ନିରାଶ ନର୍ସିଂ ହେଇ ଅଛି ଫେରିଛି। ମୋ କହିବା କଥା କଣ କି କାହିଁ ଯଦି ଆପଣଙ୍କ ନର୍ସିଂହୋମରେ ମତେ ଖଣ୍ଡେ କାମ ଦିଅନ୍ତେ ତାହେଲେ ବହୁତ ଖୁସି ହୁଅନ୍ତି। ଆପଣଙ୍କର ସେମିତି କିଛି ଆବଶ୍ୟକତା ଅଛି? ନିଶ୍ଚୟ ଆବଶ୍ୟକ ଅଛି। ଧରିଛି ହେଲେ ମୁଁ ନର୍ସିଂହୋମରେ ନୁହେଁ। ତାହେଲେ କୋଉଠି? हाँ मैं बुलेट पे हम रुचि कर ବୁଝିପାରିଲିନି। ତମେ ଯଦି ଇଚ୍ଛା କରିବ दांत देखा तो बढ़िया है। ସୁନ୍ଦର ପିନ୍ଧି ସଂସାର କରିପାରିବ। ଏବେ ବି ମୋ ରକ୍ତରେ ସୃଷ୍ଟି ତମ ଗର୍ଭ ଉପରେ ନଷ୍ଟ ହେଇ ଚାଲିଛି। ଏ କ୍ଷେତ୍ରରେ ତମ ନିତ୍ୟ ବିରୋଧରେ ମୁଁ ଯଦି ତମର ପସନ୍ଦ ନୁହେଁ मुझसे ତାହେଲେ ମୋତେ ବାହା ହୋଇପାର। ଭାଇ ସଂସାର କରିବା ନିହାତି ଦରକାର। କିନ୍ତୁ ସାଗର ବାବୁ ଆଉ କାହାକୁ ବାହା ହେଇ ସଂସାର କରିବାର ଖିଆଲ ଏପର୍ଯ୍ୟନ୍ତ ମୋ ମନକୁ ଆସିନି। ଆପଣ କଣ ସତରେ ମତେ ବିବାହ କରିବାକୁ ଚାହୁଁଛନ୍ତି? ମୋ ଜୀବନର ନିରାଟ ସତ କଥା ମୁଁ ତମକୁ କହିସାରିଛି। ସାଗର ବାବୁ ମୁଁ ଜଣଙ୍କର ପରିତ୍ୟକ୍ତ ପତ୍ନୀ। ଅପମାତ୍ର କଳଙ୍କ ମୋ ମଥାରେ ଲଦି ହେଇଛି। ଆପଣଙ୍କ ମନରେ ବିକାର ଆସିବନି? କଲେଜ ଲାଇଫରେ ଆପଣ ମତେ बढ़िया ଯେମିତି दिखा ପ୍ରେମ हुआ କରୁଥିଲେ ଆଜି କଣ ଆପଣ ମତେ ସେମିତି ପ୍ରେମ କରିବେ? କରିବୁନି ଏବେ କହ। ଆଉ ଭବିଷ୍ୟତରେ ବି କରୁଥିବି। मैं ଏଇଟା अकेले କହିବା मैं ट्रायल मारो छे ना ମନ ହୃଦୟ ସହ ତମ ଥର ତ ମନ ହୃଦୟ ମତେ ସମର୍ପଣ କରିଦିଅ। ତମେ ଅନୁଭବ କରିପାରିବ ମୋ ପ୍ରେମର ସ୍ୱାଦ କଣ। ସାଗର ବାବୁ ମୁଁ ଏ ସାଥେ ସାଥେ କିଛି ନିଷ୍ପତ୍ତି ନେଇପାରୁନି। ଆପଣ ମତେ କିଛି ଦିନ ସମୟ ଦିଅନ୍ତୁ। ମୁଁ ଏତେ ବ୍ୟସ୍ତ ନୁହେଁ। ଏତେ ଦିନ ଧରି ଅପେକ୍ଷା କଲେଣି। ହବ ଆଉ କିଛି ଦିନ ଅପେକ୍ଷା କଲେ ମତେ ବି କଷ୍ଟ ଲାଗିବ। ହେଲେ ସେଥିପାଇଁ ମୁଁ ଯଦି ଆପଣଙ୍କ ପ୍ରସ୍ତାବକୁ ରଖି ନ ପାରେ ଭାବିନେବି ଏଇଟା ମୋ ଭାଗ୍ୟର ବିଡ଼ମ୍ବନା। ଆଉ ଧରିଲେ ବି क्लियर ଭଗବାନ ଚାହାନ୍ତି କେବେ ବି ତମକୁ ମୋ ସହ ଯୋଡ଼ିବ। ସାଗର ବାବୁ ଏମିତିରେ ଆପଣ ମତେ ପ୍ରେମ କରି ଝୁରୁଝୁରି ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ମୁଁ ମନା କରିସାରିବା ପରେ ଆପଣ ପୁଣି ଆଉ କାହାକୁ ବିବାହ କରିବେ ତ? ଭବିଷ୍ୟତ ବିଷୟରେ कौन कहाँ है कितना अच्छे काट ले चिंता है वो। ठीक है ये टिके देखो तो काटो
ରନ ଟିକେ ସେଟିଂରେ କରୁଛେ ହାଇଟ୍ ଭିଡ଼ିଓ ଦେଖ ହେଟା